ବିଦ୍ୟୁତ୍ ବିଭାଗର ଏହିପରି ଅବହେଳିତ କାର୍ଯ୍ୟ ପାଇଁ କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ, କାହିଁକିନା ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଫାସ ଆଖି ସାମ୍ନାରେ ରହିବା ସହିତ ମୁଣ୍ଡ ଉପରେ ରହିଛି। ଆସନ୍ତୁ ଏହି ରିପୋର୍ଟରେ ଦେଖିବା ବିଦ୍ୟୁତ୍ ବିଭାଗ ବିଛାଇ ରଖିଛି ମୃତ୍ୟୁର ଫାସ। ଡର ଲାଗୁଛି ଛୁଆ ଥରେ ଛୁଆ ଗୁଡ଼ା ଚାଲୁଛନ୍ତି କେତେବେଳେ ଖେଳତେ ସେଠି ଚାଲିଲାଇଥିଲା ଥରେ ସାନ ବଡ଼ ଦେଖି ପକେଇଲା ମୋତେ ଡାକିଲାରେ ଯାଇକି ଆସି ଡାକି ଆଣିଲି। ଲୋକମାନେ ବି ତ ଢେର ଆସି ଛାତ ଉପରେ ଯାଇକି ବି ଆମର ସେଇ ଯେ ଥରେ ଲୁଗା ହେଉଥିଲା ସେ ହେଉଛି କମ୍ବଳଟା ପକେଇ ଦେଉଥିଲା ଆଉ ଟିକେ ହେଇଥିଲେ ବାଜିଥାନ୍ତା। ଦେଖନ୍ତୁ ମାତ୍ର 11 ଫୁଟ ଉଚ୍ଚର ଛାତ ଉପରେ ରହିଛି ହାଇ ଭୋଲ୍ଟେଜ୍ର 11 KV ତାର, ଏପରିକି ପୁରା ଘରର ମୁଣ୍ଡ ଉପରେ ଏହା ମୃତ୍ୟୁର ଫାସ ହୋଇ ସବୁବେଳେ ଝୁଲି ରହିଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦୁଳା ବିଦ୍ୟୁତ୍ ବିଭାଗ ଅଧୀନରେ ଥିବା ଜୈଦା ଗ୍ରାମରେ 11 KV ବିଦ୍ୟୁତ୍ ତାରର ଅବସ୍ଥା, ଯାହାକି ଏଠାକାର ସ୍ଥିତିକୁ ଦେଖିଲେ ବିଦ୍ୟୁତ୍ ବିଭାଗ କିପରି ଚରମ ଅବହେଳା କରୁଛି ତାହା ଜଳ ଜଳ ହୋଇ ଦେଖାଯାଉଛି। କାରଣ ଗାଇଡ୍ଲାଇନ୍ ଅନୁସାରେ ଭୂପୃଷ୍ଠରୁ ଅତି କମ୍ରେ 30 ଫୁଟରୁ ଅଧିକ ଉଚ୍ଚରେ ହାଇ ଭୋଲ୍ଟେଜ୍ 11 KV ତାର ଟଣାଯିବା କଥା, ହେଲେ ଏଠାରେ ସେସବୁ ନିୟମକୁ ବାଏଁ ବାଏଁ ଉଡ଼ାଇ ଦିଆଯାଇଛି। ଆଉ କେବଳ ବିଦ୍ୟୁତ୍ ସଂଯୋଗ ନାମରେ ଯେନେ ତେଣେ ପ୍ରକାରେ ଗୋଟିଏ ଖୁଣ୍ଟରୁ ଅନ୍ୟ ଖୁଣ୍ଟକୁ ବିଦ୍ୟୁତ୍ ତାର ଟାଣି ଦିଆଯାଇଥିବା ବେଳେ ତାହାର ସ୍ଥିତିକୁ ମଧ୍ୟ କେହି ଅନୁଧ୍ୟାନ କରୁନାହାନ୍ତି। ଯେପରିକି ଜୈଦା ଗ୍ରାମର ନରେଶ ଖିଲାରଙ୍କ ଛାତକୁ ଲାଗିଯାଇଛି 11 KV ତାର, ଆଉ ଏ ଚିତ୍ର ମଧ୍ୟ ଆଜିର ନୁହେଁ ଦୀର୍ଘ ବର୍ଷର ହିଁ ଘଟଣା। ତେବେ ଏପରି ଅବସ୍ଥାରେ ତାର ଟଣା ଯାଇଥିବା ବେଳେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ହେଲେ ଏହି 11 KV ତାର ସଂସ୍ପର୍ଶରେ ଆସି ଏକ ଦୁର୍ଘଟଣା ଘଟିଥିବା ବେଳେ ଶେଷ ମୁହୂର୍ତ୍ତରେ ପରିବାର ଲୋକମାନେ ଏହା ଦେଖିପାରି ଉକ୍ତ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ। କେବଳ ସେତିକି ନୁହେଁ, ଅନେକ ସମୟରେ ଘରର ଛୋଟ ଛୋଟ ପିଲାମାନେ ଛାତ ଉପରକୁ ଖେଳିବା ନିମନ୍ତେ ଯାଉଥିବା ବେଳେ କେତେବେଳେ କେଉଁ ମୁହୂର୍ତ୍ତରେ ଯେ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଇଲେକ୍ଟ୍ରି ତାର ବାବଦରେ ଆମେ ବହୁତ ଥର ଅଭିଯୋଗ କରିଛୁ, ଅଫିସର ଇଲେକ୍ଟ୍ରି ଡିପାର୍ଟମେଣ୍ଟର ଯେତିକି ଅଫିସର ଅଛନ୍ତି ସମସ୍ତଙ୍କୁ ଆମେ ଜଣାଇଛୁ ଏବଂ ଆପ୍ଲିକେସନ୍ ବି ଦେଇଛୁ। ଆଉ ଏଠି 8-9 ଜଣଙ୍କ ଘର ଉପରେ ଯାଇଛି 11 KV ତାର, ଆକୁ ମୃତ୍ୟୁର ଫାସ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆକୁ ଯଥାଶୀଘ୍ର ଆମେ ବିଦ୍ୟୁତ୍ ବିଭାଗକୁ ଗୁହାରି ଜଣାଉଛୁ, ତା'ର ସ୍ଥାୟୀ ସମାଧାନ ଗୋଟେ କରନ୍ତୁ। ଏବଂ ଯେଉଁ ପିଲାମାନେ ଏଠି ସମସ୍ତଙ୍କ ଘରେ ପିଲାମାନେ ସବୁ ଅଛନ୍ତି, କେଉଁ ମୋମେଣ୍ଟରେ କ'ଣ ଦୁର୍ଘଟଣା ଘଟିବ କିଛି କହିହେବନି। ତେଣୁ ଆକୁ ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଏଠି ଆମେ ଏତିକି ଅଭିଯୋଗ କରୁଛୁ ବିଦ୍ୟୁତ୍ ବିଭାଗକୁ, ଆକୁ ଗୋଟେ ସ୍ଥାୟୀ ସମାଧାନ ନିହାତି ଦରକାର, ତେଣୁ ଆମେ ଚିର ଉପକୃତ ହେବୁ। ସେପଟେ କେବଳ ଏହି ଗୋଟିଏ ଚିତ୍ର ନୁହେଁ, ବରଂ ବିଲ ମଝିରେ ମଧ୍ୟ ମାତ୍ର 10-12 ଫୁଟ ଉଚ୍ଚରେ ଯାଇଛି 11 KV ତାର। ଏହିପରି ଅବସ୍ଥା ଉଦୁଳା NSEରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏପରି ଏକ ସମ୍ବେଦନଶୀଳ ଘଟଣା ବାବଦରେ ପଚାରି ବୁଝିବାକୁ ଟାଟା ପାୱାରର ଉଦୁଳା ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ପହଞ୍ଚିବାରୁ ନିର୍ବାହୀ ଯନ୍ତ୍ରୀ ଅତି ବେପରୁଆ ଭାବରେ ଉତ୍ତର ଦେଇଥିଲେ। ତେବେ ବିଦ୍ୟୁତ୍ ବିଭାଗର ଏପରି ଅବହେଳା ପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଯଥାଶୀଘ୍ର ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ତା ଭିତରେ ମୋ ପାଖକୁ କିଛି ସେମିତି ଖବର ଆସିନି କି ମୁଁ ଜାଣିନି, ଆପଣ ମାଧ୍ୟମରେ ମୁଁ ଜାଣିଲି, ଏହାପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। ସେମାନେ ବାରମ୍ବାର ଅଭିଯୋଗ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ ସେମାନେ ଜଣାଇଛନ୍ତି ଏବଂ ଆପ୍ଲିକେସନ୍ ମଧ୍ୟ ଦେଇଛନ୍ତି, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏହା ଭିତରେ ମୋ ପାଖକୁ ସେମିତି ଆପ୍ଲିକେସନ୍ ଆସିନି କି ମୋ ନଲେଜକୁ ଜଣା ନାହିଁ, ମୁଁ ଆପଣଙ୍କ ମାଧ୍ୟମରେ ଜାଣୁଛି, ଏହାପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କେତେ ଦିନ ଭିତରେ ସାର୍ କାର୍ଯ୍ୟ, ସେଟା ମୁଁ ଦେଖେ, ମୁଁ ଇନକ୍ୱାରି କଲା ପରେ ମୁଁ କହିବି। ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।